ଓଡ଼ିଶାରେ କେତେ ପ୍ରଚାର, କେତେ ବାସ୍ତବତା। ଓଡ଼ିଶାରୁ କାହିଁକି ମୁହଁ ଫେରାଉଛନ୍ତି ବଡ଼ ବଡ଼ ଶିଳ୍ପ? ଶିଳ୍ପାୟନ ସ୍ୱପ୍ନ କ'ଣ କେବଳ ବିଜ୍ଞାପନରେ ସୀମିତ? ଦୁଇ ଦୁଇଟି କନକ୍ଲେଭ ସତ୍ତ୍ୱେ କାହିଁକି ନିଯୁକ୍ତି ଅପେକ୍ଷାରେ ଲକ୍ଷ ଲକ୍ଷ ଯୁବକ ଯୁବତୀ? ଛଅ ବର୍ଷ ବିତିଗଲାଣି, ରାଜ୍ୟରେ ଦୁଇଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ ହେଲାଣି, ହେଲେ ଏସବୁ ପ୍ରଶ୍ନର ଉତ୍ତର ଆଜି ଯାଏଁ ରାଜ୍ୟବାସୀଙ୍କୁ ସରକାର ଦେଲେ ନାହିଁ। ଆଉ ଏସବୁ ଭିତରେ ଚଳିତ ବର୍ଷ ନଭେମ୍ବର ମାସରେ ପୁଣି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିଦେଲେଣି ରାଜ୍ୟ ସରକାର। କିନ୍ତୁ 2016 ଓ 2018 ଯେଉଁ ଶିଳ୍ପ ସମୃଦ୍ଧ ଓଡ଼ିଶାର ଗୋଲାପୀ ଚିତ୍ର ସରକାର ଦେଖାଇଥିଲେ, ସେଥିରୁ ଓଡ଼ିଶାବାସୀଙ୍କୁ କିଛି ଲାଭ ମିଳିଲା କି? ଆଇଟିଆଇ ଡିପ୍ଲୋମା ଭଳି ବୈଷୟିକ ଜ୍ଞାନ କୌଶଳ ଶିକ୍ଷା ଲାଭ କରିଥିବା ଓଡ଼ିଆ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଲା କି? ଆସନ୍ତୁ ପାଠ ପଢ଼ି ଚାକିରି ଖୋଜି ନିରାଶ ହୋଇଥିବା ଏହି ଯୁବକମାନଙ୍କଠାରୁ ହିଁ ଜାଣିବା। ଏହି ହେଉଛନ୍ତି ବୌଦ୍ଧ ଜିଲ୍ଲାର ସଚ୍ଚିଦାନନ୍ଦ ଦେହୁରୀ। 2020 ଆଇଟିଆଇରେ ପାସ୍ କରିଥିଲେ ସଚ୍ଚିଦାନନ୍ଦ। ବାପା ମା କଷ୍ଟ କରି ପାଠ ପଢ଼ାଇଥିଲେ, ଆଶା ଥିଲା ତାଲିମ ନେବା ପରେ କୌଣସି ଚାକିରି ମିଳିପାରିବ। କିନ୍ତୁ ସବୁ ଜାଗାରୁ ନିରାଶ ହେବା ପରେ ନିଜ ଉଦ୍ୟମରେ ଘର ଘର ବୁଲି ଇଲେକ୍ଟ୍ରି ୱାରିଂ କାମ କରୁଛନ୍ତି। ସେପରି ଆଶିଷ କୁମାର ଅଗ୍ରୱାଲ ମଧ୍ୟ ଆଇଟିଆଇ କରି ଚାକିରି ନ ପାଇ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ମୋର ଆଶା ଥିଲା ଯେ ସରକାର କିଛି ଚାକିରି ସାହାଯ୍ୟ କଲେ ଆମେ ଦୁଇ ପଇସା ଇନକମ୍ କରିପାରିବୁ, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ଲେସମେଣ୍ଟ କି କୌଣସି ଚାକିରି ଆମ ପାଖକୁ ମିଳିନାହିଁ, ଯାହାଫଳରେ ଆମେ ୱେୟରିଂ କାମ କରିକି କୌଣସି ଲାଇନ୍ କାମ କରିକି ଆମେ ଆମର ଦୁଇ ପଇସା ଇନକମ୍ କରିକି ଆମର ପରିବାର ପୋଷଣ କରୁଛୁ। ଫରେନ୍ କମ୍ପାନୀରୁ ଆଣିକରି ଇନେ ତାମାନେ ବହୁତ ଏଷ୍ଟାବ୍ଲିସମେଣ୍ଟ କରୁଛନ୍, କିନ୍ତୁ ଆମର ମାନଙ୍କର ଲାଗି କୌଣସି ଜବ୍ ନାଇଁ ନ ଆଜ୍ଞା, ଯେନ୍ ଯାହାର ଫଳରେ ଆମେ ଆଇଟିଆଇ କରିକିରି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଇଟିଆଇ କରିକିରି ବି ଆମେ ଇନେ ନିଜସ୍ୱ ଛୋଟିଆ ମୋଟିଆ ଗୋଟେ ବେପାରଟେ କରୁଛୁ ଆଜ୍ଞା। ସେପଟେ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ପୂର୍ବରୁ କିମ୍ବା ସେହି ସମୟରେ ରାଜ୍ୟରେ ନୂଆ ଶିଳ୍ପ ନୀତି ଆସିବ ବୋଲି କହିଛନ୍ତି ଶିଳ୍ପ ମନ୍ତ୍ରୀ। ନୂଆ ଶିଳ୍ପ ନୀତିରେ ଅନେକ ସୁବିଧା ସୁଯୋଗ ରହିବ, ଏହାଦ୍ୱାରା ଅଧିକ ପୁଞ୍ଜିନିବେଶ ହୋଇପାରିବ। ସେପରି ଏସିଆନ୍ ଦେଶର 6 ଜଣ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ଏସିଆନ୍ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଓ ବୟନ ଶିଳ୍ପ ଉପରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି, ସେହି ଦେଶଗୁଡ଼ିକ ସହ ଭଲ ବାଣିଜ୍ୟ ହୋଇପାରିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ ତୃତୀୟ ସଂସ୍କରଣ ହେବାକୁ ଯାଉଛି 30 ନଭେମ୍ବରରୁ 4 ଡିସେମ୍ବର, ଜଷ୍ଟ ତା ପୂର୍ବରୁ ବା ସେହି ସମୟରେ ଆମର ନୂଆ ନୀତିଟା ମଧ୍ୟ ଆମେ ପ୍ରଣୟନ କରିବୁ ଆଉ ଥରେ। କି ଶିଳ୍ପାୟନ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଆମର ଯେଉଁ ପଲିସି ଥିଲା ବର୍ତ୍ତମାନ ନୂଆ ପଲିସି ଆସିବ, ତା ଦେହରେ ମଧ୍ୟ ଅନେକ ସୁବିଧା ମାନେ ଦିଆଯିବ, ଯାହାଫଳରେ କି ଓଡ଼ିଶାରେ ପୁଞ୍ଜି ଲଗାଣ ହୋଇପାରିବ, ଚାକିରିଠୁ ଆରମ୍ଭ କରି ଆତ୍ମନିର୍ଭର ହେବା ପାଇଁ ମଧ୍ୟ ସୁଯୋଗ ଆହୁରି ବଢ଼ିବ, ଯେତେ ନିବେଶ ବଢ଼ିବ ସୁଯୋଗ ଆହୁରି ବଢ଼ିବ। ଆଉ ଏବେ ମେକ୍ ଇନ୍ ଓଡ଼ିଶାର ବିଫଳତାର ଲମ୍ବା ରୋଡ୍ମ୍ୟାପ୍ ଉପରେ ନଜର ପକାନ୍ତୁ। ସରକାରୀ ଦସ୍ତାବିଜ ଅନୁସାରେ 2 ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 6,26,350 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରସ୍ତାବ ଆସିଥିଲା। 7 ଲକ୍ଷରୁ ଅଧିକ ନିଯୁକ୍ତି ଆକଳନ କରିଥିଲେ ରାଜ୍ୟ ସରକାର, ହେଲେ ତଥ୍ୟ ହେଉଛି ଏହି ସବୁ ପ୍ରସ୍ତାବ ଭିତରୁ ମାତ୍ର 16 ବୃହତ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଆଉ କେବଳ 5,675 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ ମାତ୍ର 5,868 ନିଯୁକ୍ତି ସୃଷ୍ଟିର ଆକଳନ କରାଯାଇଛି। 2 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ବାବଦକୁ ରାଜ୍ୟ ସରକାର 55 କୋଟି ଟଙ୍କା ପାଣିରେ ପକାଇଛନ୍ତି। ଏହା ବାଦ୍ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚୀନ, ଜାପାନ, ଇଟାଲୀ, ଜର୍ମାନୀ ଓ ସାଉଥ୍ କୋରିଆ ପରି 6 ଦେଶରେ ରୋଡ୍ ଶୋ କରିଛନ୍ତି ସରକାର, ହେଲେ ଫଳସ୍ୱରୂପ ଏହା ପୂର୍ବରୁ ବି ଯାହା କାର୍ଯ୍ୟକ୍ରମ ଓଡ଼ିଶା ସରକାର କରିଛନ୍ତି, ତ କମସେ କମ୍ ସ୍ୱତଃପ୍ରତ ମାଧ୍ୟମରେ ତାହା ଯଦି ସାର୍ବଜନୀନ କରିକିରି ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତେ ଯେ ଓଡ଼ିଶାର କ'ଣ ଲାଭ ହେଉଛି ଏ ପ୍ରକାର ମେକ୍ ଇନ୍ ଓଡ଼ିଶା କରିବା କାରଣରୁ କିମ୍ବା ଇନଭେଷ୍ଟର ମିଟ୍ କରିବା କାରଣରୁ, ତାହେଲେ ବୋଧ ହୁଏ ଇଏ ଉଚିତ ହୁଅନ୍ତା, କିନ୍ତୁ ଫଳ ସବୁବେଳେ ପାଇଁ ଶୂନ ଅଛି। ଯାହା ଶିଳ୍ପ କରୁଥିଲା ଜାନକୀ ପଟ୍ଟନାୟକ, 1,000 ଦିନେ 1,000 କୋଟିରେ 1,000 ଶିଳ୍ପ, ଆଉ ସେଥିରୁ 500 ନାହିଁ ଏଇନା 600 ନାହିଁ ବନ୍ଦ ହୋଇଗଲାଣି। ଇଏ ଅପାରଗ ମେକ୍ ଇନ୍ ଓଡ଼ିଶା ନାଁରେ 2,000 କୋଟି ଟଙ୍କା ବରବାଦ କରିସାରିଲାଣି ଓଡ଼ିଶା ଗରିବ ଜନସାଧାରଣଙ୍କର। ପିଲା ଆମର ଚାକିରି ନାହିଁ, ବାକିରେ ବୁଲୁଛନ୍ତି ପାଠ ପଢିକି ପୁଅ ଝିଅ। ବିଧାନସଭାରେ ସରକାରଙ୍କ ଉତ୍ତର ରାଜ୍ୟ ସରକାରଙ୍କ ବେକାରୀ ସମସ୍ୟା ସମାଧାନର ପୋଲ ଖୋଲିଛି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ 45,513 ପଦବୀ ଉଚ୍ଛେଦ କରିଥିବା ବେଳେ 2021 ଶେଷ ସୁଦ୍ଧା
राज्य में 2,26,569 पदवी खाली रही आश्चर्य कथा विगत 10 वर्ष 10,511 बीटेक 32,518 जन डिप्लोमाधारी युवक युवती निजुक्ति नियोजन कार्यालय ना पंजीकरण दुर्भाग्यजनक भाव मात्र 61 डिग्रीधारी 334 डिप्लोमाधारी युवक युवती पंजीकरण मध्यम चाकरी दि जाता यह छड़ा विभिन्न सरकारी डिप्लोमा स्कूल रु पास कर 522 पिला राज्य में 3,736 जन को राज्य बाहर निजुक्ति मिली। बौद्धर सीताकांत सिंह और भद्रकु दीप्तिरंजन साहू भुवनेश्वर प्रदीप्त महापात्र रिपोर्ट अर्गस न्यूज़।